ପ୍ରଭୁଙ୍କ ନାମରେ ଧନ୍ୟ ହଉ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଏ ସୁନ୍ଦର ଦିନ ଅର୍ଥାତ୍ ଯୀଶୁଙ୍କର ବିଜୟ ଯାତ୍ରାର ଦିନ ଦେଖିବା ପାଇଁ ଏ ବର୍ଷ ମଧ୍ୟ ସାହାଯ୍ୟ କଲେ, ତେଣୁକରି ପ୍ରଭୁଙ୍କ ନାମରେ ଧନ୍ୟ ହଉ। ଆମେ ଉପାସନା କରିବା ପାଇଁ ସମସ୍ତେ ଏକାଠି ହେଇଛୁ, ଆସୁ ଆମେ ଈଶ୍ୱରଙ୍କର ଉପାସନା କରିବା। ଯୀଶୁଖ୍ରୀଷ୍ଟ ଏପରି ଏକ ସମୟରେ ବିଜୟ ଯାତ୍ରାରେ ଆଉ ଜେରୁସାଲେମରେ ଯେଉଁ ସମସ୍ତ କାର୍ଯ୍ୟ କରିଥିଲେ ତାକୁ ମନେ ପକାଇ ଆମେ ସେଇ ପରମେଶ୍ୱରଙ୍କର ସେବା ଉପାସନା ଆମମାନଙ୍କର ମିଶନ ସିଣ୍ଡିଆ ନବଜୀବନ ଚର୍ଚ୍ଚ ନୀଳାଦ୍ରି ବିହାର ପଟିଆ ତରଫରୁ ଆମେ ସମସ୍ତେ ଏକାଠି ହେଇଛୁ, ତେଣୁକରି ଆସୁ ଆମେ ଈଶ୍ୱରଙ୍କର ଧନ୍ୟବାଦ ପ୍ରଶଂସା ଗୌରବ କରି ଆଜିର ଏଇ ପବିତ୍ର ଦିନକୁ ପାଳନ କରୁ କରୁ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ଆସୁ ଆମେ ଉପାସନା ଆରମ୍ଭ କରି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ, ତୁମେ ଏହିପରି ଏକ ଦିନରେ ହେ ପ୍ରଭୁ ଜଗତରେ ହେ ପ୍ରଭୁ ପ୍ରଶଂସିତ ମହିମାନ୍ୱିତ ଗୌରବାନ୍ୱିତ ହଉଥିଲ। ହଜାର ହଜାର ଲୋକ ପ୍ରଭୁ ତୁମର ଧନ୍ୟବାଦ ପ୍ରଶଂସା ଗୌରବ କରୁଥିଲେ। ଆଜି ସେଇ ପବିତ୍ର ଦିନ ବିଜୟର ଦିନ ଦେଖିବା ପାଇଁ ଆଜି ଆମମାନଙ୍କୁ ତୁମେ ସାହାଯ୍ୟ କଲ, ସେଥିପାଇଁ ତୁମର ଧନ୍ୟବାଦ, ତୁମର ପ୍ରଶଂସା, ତୁମର ଗୌରବ କରୁଛୁ। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛୁ ଆଜି ଆମମାନଙ୍କର ଉପାସନାରେ ତୁମର ପବିତ୍ର ଉପସ୍ଥିତି ତୁମେ ହେ ପ୍ରଭୁ ଆମେ ସମସ୍ତଙ୍କୁ ଅନୁଭବ କରିବା ପାଇଁ ଦିଅ। ମଧ୍ୟ ପ୍ରଭୁ ଆମେ ସମସ୍ତେ ଯେପରି ସତ୍ୟରେ ଏବଂ ଆତ୍ମାରେ ହେ ପ୍ରଭୁ ତୁମର ଉପାସନା କରିବୁ, ତୁମକୁ ଧନ୍ୟବାଦ ଦେବୁ, ତୁମର ପ୍ରଶଂସା କରିବୁ ଏବଂ ପ୍ରଭୁ ଆନନ୍ଦିତ ହୃଦୟରେ ଆତ୍ମିକ ଜୀବନରେ ଉଦ୍ଦୀପିତ ହୋଇ ଏ ସ୍ଥାନରେ ଯିବୁ। ଏଇଥିପାଇଁ ତୁମେ ଆମମାନଙ୍କୁ ଦୟାକର, ଯେତେ ତୁମରି ସନ୍ତାନ ମାନେ ତୁମକୁ ପ୍ରେମ କରନ୍ତେ ସମସ୍ତେ ପ୍ରଭୁ ଆଜି ଉପାସନାରେ ଯୋଗ ଦେଇଛନ୍ତି, ଯୀଶୁଙ୍କ ନାମରେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଯେଉଁଦ୍ୱାରା ପ୍ରଭୁ ଆମମାନେ ଉପାସନା କରି ନିଜ ପ୍ରଭୁ ଆନନ୍ଦ ଅନୁଭବ କରିବୁ ଏବଂ ପ୍ରଭୁ ତୁମକୁ ଅନୁଭବ କରୁ କରୁ ହେ ପ୍ରଭୁ ତୁମ ନିକଟବର୍ତ୍ତୀ ହେଇ ତୁମର ଧନ୍ୟବାଦ ପ୍ରଶଂସା କରି ତୁମ ନିମନ୍ତେ ବଞ୍ଚିବୁ। ଏଇଥିପାଇଁ ତୁମେ ଆମମାନଙ୍କୁ ଦୟାକର, ଉପାସନାକୁ ଆମେ ପ୍ରତ୍ୟେକଙ୍କୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରି ଧନ୍ୟବାଦର ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦଉ, ଯେହେତୁ ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କଲେ ତାଙ୍କର ଉପାସନା କରିବା ପାଇଁ, ତାହାଙ୍କର ନାମର ଧନ୍ୟବାଦ କରିବା ପାଇଁ, ତାହାଙ୍କର ପ୍ରଶଂସା କରିବା ପାଇଁ, ତେଣୁକରି ଆସୁ ଆମେ ସେ ବିଜୟ ଯାତ୍ରା ଯାହାକି ଯୀଶୁଖ୍ରୀଷ୍ଟ ଜେରୁସାଲେମରେ ଏହିପରି ଏକ ସମୟରେ ଯେତେବେଳେ ସେ ଜଗତରେ ଥିଲେ ସେହି ସମୟର କଥାକୁ ମନେ ପକାଇ ଆସୁ ଆମେ ଈଶ୍ୱରଙ୍କର ଧନ୍ୟବାଦ ପ୍ରଶଂସା ଗୌରବ କରିବା ପାଇଁ ଯିବା। ତେଣୁକରି ଆସୁ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବା ପୂର୍ବରୁ ଈଶ୍ୱରଙ୍କ ବାକ୍ୟରୁ ଗୋଟେ ଅଂଶ ଆମେ ପାଠ କରିବା, ଯାହାକି ଆପଣମାନେ ପାଇବେ ମାଥ୍ୟୁ ଲିଖିତ ସୁସମାଚାର 21 ପର୍ବ ତାର 1 ପଦ ଠାରୁ ଆରମ୍ଭ କରି 11 ପଦ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ବାକ୍ୟରୁ ପଢିବା, ତାପରେ ଆମେ ଈଶ୍ୱରଙ୍କର ଧନ୍ୟବାଦ କରି ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ଯିବା। ଆସୁ ଆମେ ସମସ୍ତେ ବାଇବଲ ବାହାର କରିବା, ମାଥ୍ୟୁ 21 ପର୍ବ 1 ପଦ ଠାରୁ 11 ପଦ ପର୍ଯ୍ୟନ୍ତ ମୁଁ ପଢୁଛି, ସମସ୍ତେ ଆମେ ମନଯୋଗୀ ହେବା। ଯେତେବେଳେ ସେମାନେ ଜେରୁସାଲେମର ନିକଟବର୍ତ୍ତୀ ହୋଇ ବେଥଫାଗେ ଓ ଜିତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ 2 ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେ ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟେ ଗର୍ଥବି ଓ ତାହା ସହିତ ଗୋଟେ ଶାବକକୁ ଦେଖିବ, ସେମାନଙ୍କୁ ଫିଟେଇ ମୋ ନିକଟକୁ ଘେନି ଆସ, ଆଉ ଯେବେ କେହି ତୁମ୍ଭମାନଙ୍କୁ କିଛି କହେ ତେବେ କହିବ ଏମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ସେଇ କ୍ଷଣି ସେମାନଙ୍କୁ ପଠାଇ ଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ ସେଥି ନିମନ୍ତେ ଏହା ଘଟିଲା। ସିଓନର କନ୍ୟାକୁ କୁହ, ଦେଖ ତୋ ରାଜା ତୋ ନିକଟକୁ ଆସୁଅଛନ୍ତି, ସେ ନମ୍ର ଓ ଗର୍ଦ୍ଧବା ରୋହି, ଶାବକ ଗର୍ଦ୍ଧବା ଶାବକା ରୋହି। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ, ପୁଣି ଗର୍ଦ୍ଧବୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତି ଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକ ସମୂହ ମଧ୍ୟରୁ ଅଧିକାଂଶ ଆପଣ ଆପଣ ଲୁଗା ପଥରେ ବିଛେଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛେଇ ଦେବାକୁ ଲାଗିଲେ, ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ ଲୋକରେ ହୋସାନା, ଆଉ ସେ ଜେରୁସାଲେମରେ ପ୍ରବେଶ କରନ୍ତେ, ନଗର ଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକ ସମୂହ କହିଲେ, ଏ ଗାଲିଲିସ୍ତ ନାଜରିତର ଭାବବାଦୀ ଯୀଶୁ। କହିବା ସମସ୍ତେ ହାଲେଲୁୟା, ପ୍ରଭୁଙ୍କ ନାମରେ ଧନ୍ୟ ହଉ।
ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରି ଏ ସୁନ୍ଦର ପବିତ୍ର ଦିନରେ ସେଇ ବିଜୟ ଯାତ୍ରାକୁ ମନେ ପକେଇବା ପାଇଁ, ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ ସବୁକୁ ମନେ ପକେଇବା ପାଇଁ, ଲୋକମାନଙ୍କର କାର୍ଯ୍ୟ ସବୁକୁ ମନେ ପକେଇବା ପାଇଁ ଆଜି ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ତେଣୁକରି ଆସୁ ଆମେ ଈଶ୍ୱରଙ୍କର ଧନ୍ୟବାଦ ପ୍ରଶଂସା ଗୌରବ କରି ଆସୁ। ଆମେ ଯେଉଁ ଅଂଶ ପ୍ରଭୁଙ୍କର ଗୌରବ ନିମନ୍ତେ ପାଠ କରିଛୁ, ମାଥ୍ୟୁ 21 ପର୍ବର 1 ପଦ ଠାରୁ 11 ପଦ ପର୍ଯ୍ୟନ୍ତ, ତା ଉପରେ ବେଶ କରିକି କିଛି ବିଷୟ ଆମେ ବର୍ତ୍ତମାନ ଈଶ୍ୱରଙ୍କ ବାକ୍ୟ ଶୁଣିବା। ଏଠାରେ ଆମେ ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟ ଆଉ ଯେତେବେଳେ ସେ ଜେରୁସାଲମର ନିକଟବର୍ତ୍ତୀ ବେଥଫାଗେ ଓ ଜିତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେହି ସମୟରେ ଯୀଶୁ ଖ୍ରୀଷ୍ଟ ଦୁଇ ଜଣ ଶିଷ୍ୟଙ୍କୁ ଏହି କଥା କହି ପଠେଇଲେ, ତୁମେ ସମ୍ମୁଖସ୍ଥ ସେ ଗ୍ରାମକୁ ଯିବ, ଆଉ ବନ୍ଧା ହେଇଥିବା ଗର୍ଦ୍ଧବୀ ଓ ତା ସହିତ ଆଉ ତା ଛୁଆ ବା ଶାବକକୁ ଆଉ ଫିଟେଇକି ମୋ ନିକଟକୁ ନେଇକି ଆସିବ, ଆଉ ଯଦି କେହି ତୁମକୁ କିଛି ପଚାରନ୍ତି ତେବେ ତୁମେ କହିବ ଏହାଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ସେହି କ୍ଷଣି ସେ ସେମାନଙ୍କୁ ପଠେଇ ଦବ। ମଧ୍ୟ ଯୀଶୁ ଖ୍ରୀଷ୍ଟ କହିଲେ, ଆଉ ଯେତେବେଳେ ଏଇ କଥା ଶିଷ୍ୟମାନେ ଯୀଶୁଙ୍କର କଥା ଅନୁସାରେ ଆଉ ସେମାନେ ଆଉ ଗଲେ, ଆଉ ସେମାନେ ଯାଇକି ଦେଖୁଛନ୍ତି ଯୀଶୁ ଯାହା କହିଥିଲେ ତାହା ସେମାନେ ସେଠାରେ ଦେଖୁଛନ୍ତି। ମଧ୍ୟ ଆମେ ଜାଣୁ ସମସ୍ତେ ଯେ ସେମାନେ ଯେତେବେଳେ ଯାଇକି ଫିଟଉଛନ୍ତି ସେଇ ସମୟରେ ସେ ଆଉ ଗଧର ମାଲିକ ଆସିକି ସେମାନଙ୍କୁ କହୁଛନ୍ତି ତୁମେ କୁଆଡ଼େ ନେଉଛ, ଆଉ ସେଇ ସମୟରେ ଆଉ ସେମାନେ କହିଲେ ଏହାଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ତାପରେ ସେ ଛାଡ଼ିଦେଲେ, ତାପରେ ସେ ସେମାନଙ୍କୁ ନେଇକି ଆସିଲେ। ଯେତେବେଳେ ନେଇକି ଆସିଲେ ଗଧ ଉପରେ ଲୋକମାନେ ବସ୍ତ୍ର ପାତି ଦେଲେ, ଯେତେବେଳେ ଗଧ ଉପରେ ବସ୍ତ୍ର ପାତି ଦେଲେ ଆଉ ଯୀଶୁ ଖ୍ରୀଷ୍ଟ ଆଉ ତା ଉପରେ ବସିଲେ, ତାପରେ ସେମାନେ କଣ କରୁଛନ୍ତି, ଆଉ କେତେ ଲୋକ ଲୁଗା ବିଛେଇ ଦେଲେ ରାସ୍ତାରେ, ଆଉ କେତେ ଲୋକ ଗଛର ଡାଳ ଆଣିକି ସେମାନେ ପକେଇଦେଲେ, ତାପରେ ଯୀଶୁ ଖ୍ରୀଷ୍ଟ ଗଧ ଉପରେ ବସିକି ଯେତେବେଳେ ସେ ଜେରୁସାଲମରେ ଯାତ୍ରା କରୁଛନ୍ତି ସେହି ସମୟରେ ଲୋକମାନେ ଏପଟ ସେପଟ ରହିକି ଈଶ୍ୱରଙ୍କର ସ୍ତବ ଗାନ କରୁଛନ୍ତି, ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି, ଈଶ୍ୱରଙ୍କର ପ୍ରଶଂସା କରୁଛନ୍ତି। ଏହିପରି ଭାବରେ ଆଉ ଯୀଶୁ ଖ୍ରୀଷ୍ଟ ସେଦିନ ବିଜୟ ଯାତ୍ରା କରିଥିଲେ, ଲୋକମାନେ ସେ ବିଜୟ ଯାତ୍ରାରେ ସାମିଲ ହୋଇଥିଲେ ଏବଂ ପ୍ରଭୁଙ୍କର ଗୌରବ ପ୍ରକାଶିତ ହେଲା। ସେହି ପବିତ୍ର ଦିନକୁ, ସେହି ବିଜୟ ଯାତ୍ରାକୁ ବର୍ତ୍ତମାନ ଆମେ ସମସ୍ତେ ମନେ ପକେଇ ପ୍ରଭୁଙ୍କର ଉପାସନା କରିବା ପାଇଁ ଏହି ସ୍ଥାନରେ ଏକାଠି ହେଇଛୁ। ତେଣୁ କରି ଆସୁ ଆମେ ସମସ୍ତେ ଏହି ପବିତ୍ର ବାକ୍ୟରୁ କିଛି ବିଷୟ ଆଉ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବ୍ୟାସ କରିକି ଆମେ ଦେଖିବା। ମୁଁ କହିବି ଯୀଶୁ ଖ୍ରୀଷ୍ଟଙ୍କ ଉପରେ 7ଟି କଥା, ଆସୁ ଆମେ ଏଇ 11 ପଦ ମଧ୍ୟରୁ ବା 1 ପଦ ଠାରୁ 11 ପଦ ମଧ୍ୟରୁ ଆମେ 7ଟି ବିଷୟ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କହିବା। ଏଇଠି ଲେଖା ହଉଛି 3 ପଦ ଲେଖା ହଉଛି, ଏମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ଏମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ପ୍ରଭୁ ଆଜି ସମସ୍ତଙ୍କୁ ବ୍ୟବହାର କରିବା ପାଇଁ ଇଚ୍ଛା କରନ୍ତି, ମଧ୍ୟ ପ୍ରଭୁଙ୍କର ଇଚ୍ଛା ଯେ ସମସ୍ତ ବ୍ୟବହାର ହୁଅନ୍ତୁ। ଏଇଠି ଆମେ ଦେଖୁଛୁ ଗଧମାନେ ମଧ୍ୟ ବ୍ୟବହାର ହେଲେ, ଯେଉଁମାନେ ପଶୁମାନଙ୍କ ମଧ୍ୟରେ ସବୁଠାରୁ ନିମ୍ନତମ ପଶୁ, ସେମାନଙ୍କୁ ମଧ୍ୟ ସ୍ୱର୍ଗର ପରମେଶ୍ୱର କଣ କରୁଛନ୍ତି, ବ୍ୟବହାର କରୁଛନ୍ତି। ତେଣୁକରି ପ୍ରଭୁଙ୍କର ପ୍ରୟୋଜନ ସମସ୍ତଙ୍କ ପାଖରେ ଅଛି। ତେଣୁକରି ତାକୁ ଆମେ ଦେଖିବା ସେଇ ପ୍ରଭୁ କିଏ ଯିଏକି ଆମମାନଙ୍କୁ ଆଶା କରନ୍ତି, ଆମମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି, ଆମମାନଙ୍କୁ ସେ ପ୍ରେମ କରନ୍ତି, ମଧ୍ୟ ଆମମାନଙ୍କୁ ଇଚ୍ଛା କରନ୍ତି ଆଉ ଆମମାନଙ୍କୁ ବ୍ୟବହାର କରିବା ପାଇଁ। ତେଣୁକରି ଆସୁ ସେ ପ୍ରଭୁଙ୍କ ବିଷୟରେ ମୁଁ ବର୍ତ୍ତମାନ ଏହି ସ୍ଥାନରୁ 7ଟି ବିଷୟ କହିବି। ନମ୍ବର 1 ହେଉଛି ସେ ଜଗତର ରାଜା ଅଟନ୍ତି। ତେଣୁକରି ବାଇବେଲରେ ଲେଖା ହେଉଛି 5 ପଦକୁ ଯେତେବେଳେ ଆମେ ଦେଖୁଛୁ, ସିଓନର କନ୍ୟାକୁ କୁହ, ଦେଖ ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। କିଏ ଆସୁଛନ୍ତି? ରାଜା ଆସୁଛନ୍ତି। କାହାର ରାଜା? ତୋ ରାଜା। କାହାର? ସେ ସିଓନର କନ୍ୟାର ରାଜା। ତେଣୁକରି ଆସୁ ଆମେ ଦେଖିବା ଯେ ଆମମାନଙ୍କର ଈଶ୍ୱର ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେ ରାଜା ଅଟନ୍ତି, ସମଗ୍ର ଜଗତର ରାଜା ଅଟନ୍ତି। ତେଣୁକରି ସେ ବର୍ତ୍ତମାନ ଯେତେବେଳେ ବିଜୟ ଯାତ୍ରା କରୁଛନ୍ତି, ଲୋକମାନେ ସମସ୍ତେ ତାହାଙ୍କର ଧନ୍ୟବାଦ କରୁଛନ୍ତି, ପ୍ରଶଂସା କରୁଛନ୍ତି। ତେଣୁକରି ଯେଉଁ ଯୀଶୁ ଖ୍ରୀଷ୍ଟ ସେଦିନ ବିଜୟ ଯାତ୍ରା କଲେ ସେ ରାଜା ଅଟନ୍ତି। ନମ୍ବର 1 ହିଜ୍ ଏ କିଙ୍ଗ। ମଧ୍ୟ ଆମେ ସମସ୍ତେ ଜାଣୁ କେବଳ ସେ ରାଜା ନୁହନ୍ତି, ସେ ରାଜାମାନଙ୍କର ରାଜା ଅଟନ୍ତି। କହିବା ସମସ୍ତେ ପ୍ରେଜ୍ ଦ ଲର୍ଡ, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦଉ। ସେହିପରି ଏକ ମହାନ
পরাক্রান্ত পরমেশ্বরঙ্কর আমি হচ্ছু সেবক সেবিকা তেমকি আমি জানু যে যাহাঙ্কর সেবা করুছু সে নম্বর ওয়ান রাজা অটান্তি তেমকি মু কহিলি সে কেবল রাজা নুহন্তি রাজা মানঙ্কর রাজা প্রকাশিত পুস্তক লেখা হচ্ছে মধ্য আমি মাথিউ পুস্তক দেখুছু অনেক স্থান লেখা হচ্ছে সে হচ্ছে রাজা মানঙ্কর রাজা দ্বিতীয় বাইবল কহে সেই পাঁচ পদরে সে নম্র ফিলিপি দুই পর্বরে আমি যীশুঙ্কু বিষয়ে এ কথা জানু যে ফিলিপি দুই পর্বর আট পদরে সে নিজকে অবনত কলে মধ্যে ক্রুশ্য মৃত্যু পর্যন্ত সে নিজকে নম্র কলে ফ্রম দা স্টার্টিং টু এন্ড আরম্ভরু শেষ পর্যন্ত তাঙ্ক জীবনরে আমি দেখুছু নম্রতা সে নিজকে অবনত কলে সরকার পরমেশ্বর হইকি আমাকে সে কম করুছন্তি জগতকু আসি নিজকে শূন্য কলে আমি দেখিলু যে সে নম্রশীল ঈশ্বর অটন্তি দ্বিতীয়রে তৃতীয়রে আমি দেখুছু সে শক্তিশালী অধিকারী অটন্তি শক্তিশালী অধিকারী অটন্তি তেমকি ছ পদরে লেখা হচ্ছে সেথিরে শিষ্য মানে যাই যীশুঙ্ক আদেশ অনুসারে কর্ম কলে যীশু যাহা আদেশ কলে শিষ্য মানে কর্ম করুছন্তি অন্য পক্ষে আমি দেখুছু যীশুঙ্কর অধিকার অছে শিষ্য মানকু বা লোক মানকু কহিবা পাই সে সাধারণ ঈশ্বর নথিলে সে অধিকার প্রাপ্ত ব্যক্তি থিলে তেমকি আমি যেতবেলে আউ দেখিবা আউ মাথিউ ২৮ পর্বর ১৮ পদরে লেখা হচ্ছে সমস্ত অধিকার মতে প্রদত্ত হইছে যীশু খ্রিস্ট কইছন্তে জগতর স্বর্গর অল দা অথরিটি হ্যাজ গিভেন আনটু মি সমস্ত অধিকার মতে প্রদত্ত হইছে তেমনি করে আমি জানুছু সেই যীশু খ্রিস্ট যে কি বিজয় যাত্রা করুতিলে সে অধিকার সহিত কইছন্তে তুমি যাই কি কোন করিব সে গধকু নেই কি আসিব শিষ্য মানকু কইছন্তে আর শিষ্য মানে মধ্য জানিলে যে যীশু খ্রিস্টঙ্কর কথা আমাকে মানিবাকু হব সে যাহা কহন্তি আমাকে মানিবাকু হব আর সেই অনুসারে শিষ্য মানে কল করুছন্তি যাউছন্তি যেহেতু সেমানে জানিথিলে যে যীশু খ্রিস্টঙ্কর এই অধিকার আছে লোকমানকু কহিবা পায় লোকমানকু ঠিক করিয়া পায় লোকমানকু এঙ্গেজ করিয়া পায় লোকমানকু প্রভুঙ্ক রাস্তার কড়ে নেবা পায় তেণু করে যেতবেলে সেমানে সেমানে আউ শুনুছন্তি যীশুঙ্কর ঠারু এই আদেশ সাঙ্গে সাঙ্গে যাউছন্তি যদিও সেমানকু পায় তা ডিফিকাল্ট থিলা কিন্তু সেমানে যাউছন্তি আর যীশুঙ্কর কথা শুনি তেমন করে আমি এইটি দেখুছু যে যীশু খ্রিস্ট অধিকার কু প্রয়োগ করিকি যে অধিকার ঈশ্বর তাঙ্কু স্বর্গরু দেইথিলে সে অধিকার কু প্রয়োগ করিকি সে আর শিষ্যমানকু ব্যবহার করুছন্তি আমি যদি চারিকু দেখিবা সে গৌরবময় প্রভু অটন্তি সে গৌরবময় প্রভু অটন্তি তেমন করে সাত পদ এবং আট পদ যদি দেখুছু পুনি গর্ধবি ও শাবকটি আনি সেমানক উপরে বস্ত্র পাতি দেলে যীশু খ্রিস্ট যেতবেলে অছন্তি জেরুসালামরে সে গধকু এবং তা ছুয়াকু আনিকি সেমানে কল করুছন্তি তা উপরে লোকমানে বস্ত্র লুগা পকাই দেউছন্তি অন্য পক্ষে আমি কহিবা যে প্রভুঙ্কু সেমানে গৌরব দেইকি আউ সেমানে কল করুছন্তি আউ সে গধ উপরে লুগা পকাউছন্তি যেহেতু যীশু খ্রিস্ট তা উপরে বসিবে যীশু খ্রিস্ট তা উপরে বসিবে তেণু করে যীশু খ্রিস্টকু গৌরব দেইকি সেমানে আউ সেমানে কল করুছন্তি আউ লুগা পকাই দেউছন্তি আমি দেখুছু রাস্তারে সেমানে লুগা পকাই দেউছন্তি যো রাস্তারে গধ চড়িকি যিব তা উপরে যীশু খ্রিস্ট বসিথিবে যীশুঙ্কু গৌরব দেইকি সেমানে রাস্তারে বস্ত্র পকাইলে মধ্যে আমি বাইবেলে দেখুছু আউ কেতে লোক গছরু ডাল আনিকি সেমানে রাস্তারে পকাই দেউছন্তি এই হচ্ছে প্রভুঙ্কর গৌরব করিয়া পাই তেণু করে আমি এতিকি জানু যে ঈশ্বর যে প্রভু যীশু খ্রিস্ট সে বিজয় যাত্রা করুছন্তি সে গৌরবময় প্রভু অটন্তি মধ্যে নেক্সট আমি দেখুছু পঞ্চমরে সে প্রশংসিত ঈশ্বর অটন্তি ন পদরে লেখা হচ্ছে ও তাহাঙ্ক আগরে ও পছরে যাউথিবা লোক সমূহ উচ্চ স্বরে কহিবাকু লাগিলে হোসানা দাউদ সন্তান
ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ ଉର୍ଦ୍ଧ ଲୋକରେ ଈଶ୍ୱରଙ୍କ ମହିମା ବା ଉର୍ଦ୍ଧ ଲୋକରେ ହୋସାନା ସମସ୍ତେ ସେମାନେ ଗାଉଛନ୍ତି ଗୀତ ଈଶ୍ୱରଙ୍କର ଗୌରବ କରି ପ୍ରଶଂସା କରି ଜାଣିଥିଲେ ଏ ହଉଛନ୍ତି ଦାଉଦଙ୍କର ସନ୍ତାନ ଏ ହଉଛନ୍ତି ସେ ଈଶ୍ୱର ତେଣୁକରି ଆଜି ଆମମାନଙ୍କର କର୍ତ୍ତବ୍ୟ ଯେ ତାହାଙ୍କର ପ୍ରଶଂସା କରିବା ତେଣୁକରି ଆଗରେ ଯାଉଥିବା ଲୋକମାନେ ପ୍ରଶଂସା କରୁଛନ୍ତି ପଛରେ ଯାଉଥିବା ଲୋକମାନେ ପ୍ରଶଂସା କରୁଛନ୍ତି ସମସ୍ତେ ଈଶ୍ୱରଙ୍କର ଧନ୍ୟବାଦ କରୁଛନ୍ତି କେହି ଖଜୁରୀ ବାହୁଙ୍ଗା ଧରିକି ସେମାନେ ହଲେଇ ହଲେଇକି ଈଶ୍ୱରଙ୍କର ଧନ୍ୟବାଦ ପ୍ରଶଂସା ଗୌରବ କରୁଛନ୍ତି ଯେହେତୁ ଖଜୁରୀ ବାହୁଙ୍ଗା ଈଶ୍ୱରଙ୍କର ପ୍ରଶଂସା କରିବା ପାଇଁ ବ୍ୟବହାର ହଉଥିବା ଏକ ବିଷୟ ତେଣୁକରି ଓଲ୍ଡ ଟେଷ୍ଟାମେଣ୍ଟରେ ଲେଖା ହଉଛି ବାହୁଙ୍ଗା ସେମାନେ ଈଶ୍ୱରଙ୍କର ପ୍ରଶଂସା କରିବା ପାଇଁ ବ୍ୟବହାର କରୁଥିଲେ ତେଣୁକରି ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଗଧ ଉପରେ ବସିକି ବିଜୟ ଯାତ୍ରା କରୁଛନ୍ତି ଲୋକମାନେ ଖଜୁରୀ ବାହୁଙ୍ଗା ଧରି ଈଶ୍ୱରଙ୍କର ପ୍ରଶଂସା କରୁଛନ୍ତି ଆଗରେ ଯାଉଥିବା ଲୋକମାନେ ପ୍ରଶଂସା କରୁଛନ୍ତି ପଛରେ ଥିବା ଲୋକମାନେ ଈଶ୍ୱରଙ୍କର ପ୍ରଶଂସା କରୁଛନ୍ତି ତେଣୁକରି ପ୍ରିୟ ବନ୍ଧୁଗଣ ଆଜି ଆମମାନଙ୍କର କର୍ତ୍ତବ୍ୟ ଈଶ୍ୱର ଯିଏକି ପ୍ରଶଂସା ପାଇବା ପାଇଁ ଯୋଗ୍ୟ ତାହାଙ୍କର ପ୍ରଶଂସା ତାଙ୍କ ଲୋକମାନେ କରିବେ ଆମେ ସମସ୍ତେ ସେଇଥିପାଇଁ ଏହି ସ୍ଥାନରେ ଏକାଠି ହେଇଛୁ ଈଶ୍ୱରଙ୍କର ଧନ୍ୟବାଦ ପ୍ରଶଂସା ଗୌରବ କରିବା ପାଇଁ ନେକ୍ସଟ ଛରେ ସେ ଜଣେ ଜଣାଶୁଣା ବ୍ୟକ୍ତି ଅଟନ୍ତି ହି ଇଜ୍ ଏ ଫେମସ୍ ମ୍ୟାନ୍ ତେଣୁକରି ବାଇବେଲରେ ଦଶ ପଦରେ ଲେଖା ହଉଛି ଏକୋଇଶ ପର୍ବର ଦଶ ପଦରେ ଆଉ ସେ ଜେରୁସାଲେମରେ ପ୍ରବେଶ କରନ୍ତେ ନଗର ଯାକ ଏ କିଏ ବୋଲି ଚହଳ ପଡ଼ିଗଲା ଅନେକ ଲୋକ ଜେରୁସାଲେମକୁ ଆସୁଥିଲେ ଅନେକ ଲୋକ ସେଇଠିକାର ଲୋକ ଥିଲେ କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ନଗରରେ ପ୍ରବେଶ କରୁଅଛନ୍ତି ଯେତେବେଳେ ଜେରୁସାଲେମରେ ପ୍ରବେଶ କରୁଅଛନ୍ତି ଜେରୁସାଲେମ ଯାକ ସମସ୍ତେ କହୁଛନ୍ତି ଏ ବ୍ୟକ୍ତି କିଏ ଏ ବ୍ୟକ୍ତି କିଏ ବର୍ତ୍ତମାନ ଆମେ ଯଦି ଦେଖୁଛୁ ସେ ବ୍ୟକ୍ତିଙ୍କୁ ସେ ହଉଛନ୍ତି ଜଗତର ରାଜା ଅଟନ୍ତି ଦ୍ୱିତୀୟରେ ଆମେ ଦେଖିଲୁ ସେ ଜଣେ ନମ୍ରଶୀଳ ବ୍ୟକ୍ତି ଅନ୍ୟକୁ ରକ୍ଷା କରିବା ପାଇଁ ନିଜକୁ ସେ ନମ୍ର କଲେ ତେଣୁକରି ବାଇବଲ କହେ ସେ କୃଷୀୟ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ନମ୍ର କଲେ ଅବନତ କଲେ ସେ ନମ୍ରଶୀଳ ବ୍ୟକ୍ତି ଅଟନ୍ତି ମଧ୍ୟ ଆମେ ଦେଖୁଛୁ ସେ ଶକ୍ତିଶାଳୀ ଅଧିକାରୀ ଅଟନ୍ତି ସ୍ୱର୍ଗର ଜଗତର ସମସ୍ତ ଅଧିକାର ଯୀଶୁଙ୍କୁ ଈଶ୍ୱର ଦାନ କରିଥିଲେ ତେଣୁକରି ଯୀଶୁ କହିଲେ ସ୍ୱର୍ଗର ଏବଂ ଜଗତର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି ଶିଷ୍ୟମାନଙ୍କୁ କହୁଛନ୍ତି ତୁମେ ଯାଅ ମୋ ବିଷୟରେ ଅନ୍ୟମାନଙ୍କୁ ପ୍ରଚାର କର ସତ୍ୟ ପଥକୁ ଫେରେଇ ଆଣ ଦେଖ ମୁଁ ତୁମ ସହିତ ସବୁବେଳେ ଅଛି ତେଣୁକରି ପ୍ରିୟ ବନ୍ଧୁଗଣ ଆମେ ଏପରି ଏକ ଈଶ୍ୱରଙ୍କୁ ପାଉଛୁ ସେ ଶକ୍ତିଶାଳୀ ଅଧିକାରୀ ଅଟନ୍ତି ଅଧିକାର ପ୍ରାପ୍ତ ବ୍ୟକ୍ତି ଅଟନ୍ତି ଚତୁର୍ଥରେ ଆମେ ଦେଖିଲୁ ସେ ଗୌରବମୟ ପ୍ରଭୁ ଅଟନ୍ତି ସମସ୍ତ ଗୌରବ ପ୍ରଶଂସା ଧନ୍ୟବାଦ ପାଇବା ଏକମାତ୍ର ଯୋଗ୍ୟ ଅଟନ୍ତି ଈଶ୍ୱର ଅଟନ୍ତି ତେଣୁକରି ଯେତେବେଳେ ଯୀଶୁ ଖ୍ରୀଷ୍ଟ ଗଧକୁ ଆଉ ଯୀଶୁ ଆଉ ଗଧ ଉପରେ ବସିବା ପାଇଁ ଯାଉଛନ୍ତି ସେହି ସମୟରେ ଲୋକମାନେ ଗଧ ଉପରେ ଯୀଶୁଙ୍କୁ ରେସ୍ପେକ୍ଟ କରିକି ଯୀଶୁଙ୍କୁ ଗୌରବ କରି ଗଧ ଉପରେ ସେମାନେ ଲୁଗା ପକେଇ ଦେଉଛନ୍ତି ଗଧ ଯେଉଁ ରାସ୍ତାରେ ଯିବ ରାସ୍ତାରେ ସେମାନେ ଲୁଗା ପକେଇ ଦେଉଛନ୍ତି ଯେହେତୁ ଯୀଶୁଙ୍କୁ ଗୌରବ କରିବା ପାଇଁ ଯାହାର କିଛି ବୋଧେ ନଥିଲା ସେମାନେ ଗଛର ଡାଳ ଆଣିକି ସେମାନେ ରାସ୍ତାରେ ପକଉଛନ୍ତି ପ୍ରଭୁଙ୍କୁ ଗୌରବ କରିକି ତେଣୁକରି ଆମେ ଜାଣୁଛୁ ସେ ଗୌରବମୟ ପ୍ରଭୁ ଅଟନ୍ତି ମଧ୍ୟ ଆମେ ପଞ୍ଚମରେ ଦେଖିଲୁ ସେ ପ୍ରଶଂସିତ ପ୍ରଭୁ ଅଟନ୍ତି ଆଗରେ ଯାଉଥିବା ଲୋକମାନେ ପଛରେ ଯାଉଥିବା ଲୋକମାନେ ଲୋକ ଗହଳି ମଧ୍ୟରେ ଯୀଶୁ ଗଧ ଉପରେ ଅଛନ୍ତି ସମସ୍ତେ ଯେତେ ଲୋକ ଥିଲେ ସେମାନେ ଖଜୁରୀ ବାହୁଙ୍ଗା ଧରି ଈଶ୍ୱରଙ୍କର ପ୍ରଶଂସା କରୁଥିଲେ ତେଣୁକରି ସେମାନେ କହୁଥିଲେ ଦାଉଦ ସନ୍ତାନ ବାଇବେଲରେ ଲେଖା ହଉଛି ଦାଉଦ ସନ୍ତାନ ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ ଉର୍ଦ୍ଧ ଲୋକରେ ହୋସାନା ତେଣୁକରି ଆମେ ଜାଣୁ ସେ ପ୍ରଶଂସିତ ପରମେଶ୍ୱର ଅଟନ୍ତି ଏଇଠି ଆମେ ଦଶ ପଦରେ ଦେଖୁଛୁ ଯେତେବେଳେ ସେ ଜେରୁସାଲେମରେ ପ୍ରବେଶ କଲେ ସମସ୍ତେ ପଚାରିଲେ ଲୋକ କିଏ ଜେରୁସାଲେମ ଆମେ ଦେଖୁଛୁ ସେ ଜଣେ ଫେମସ୍ ଲୋକ ସମସ୍ତେ ଜାଣନ୍ତି ସେ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି ତେଣୁକରି ଏଭ୍ରି କ୍ରିଏଚର୍ ଦେ ନୋ ଗଡ୍ ସେମାନେ ତାହାଙ୍କୁ ଜାଣନ୍ତି ତେଣୁକରି ଆସୁ ଆମେ ଦେଖିବା ସେ ଫେମସ୍ ଲୋକ ଜଗତକୁ ଆସିଲେ ସ୍ୱର୍ଗ ଛାଡ଼ିକି ଜଗତକୁ ଆସିଲେ ଜଗତରେ ଅଳ୍ପ କେତେ ବର୍ଷ ଥିଲେ ଆଉ ସମଗ୍ର ଜଗତର ଲୋକମାନଙ୍କ ନିମନ୍ତେ ସେ କଣ କରୁଛନ୍ତି ଏକ ମହାନ କାର୍ଯ୍ୟ କରୁଛନ୍ତି
ସମସ୍ତଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ତେଣୁକରି ସମସ୍ତେ ତାହାଙ୍କୁ ଜାଣିବା ଦରକାର। ସେତେବେଳେ ଜେରୁସାଲାମର ଲୋକମାନେ ତାହାଙ୍କୁ ଜାଣିବା ପାଇଁ ଚାହିଁଲେ, ଏ ଲୋକ କିଏ ଯିଏକି ବର୍ତ୍ତମାନ ଜେରୁସାଲାମରେ ପ୍ରବେଶ କରିଛି। ସେ ଜଣେ ଫେମସ୍ ବ୍ୟକ୍ତି ଥିଲେ। ଶେଷ ପଦରେ ବା 11 ପଦରେ ଆମେ ଦେଖୁଛୁ, ସେଥିରେ ଲୋକ ସମୂହ କହିଲେ, ଲୋକ ସମୂହ ଜଣେ ନୁହଁ, ସମସ୍ତେ କହୁଛନ୍ତି ଯୀଶୁ କିଏ। କହିକି ଯେତେବେଳେ ପ୍ରଶ୍ନ ଆସୁଛି, ସେ କହୁଛନ୍ତି ଏ ଗାଲିଲିସ୍ତ ନାଜରିତର ଭାବବାଦୀ ଯୀଶୁ। ସେ ଯୀଶୁ, ଯୀଶୁ ନାମର ଅର୍ଥ ହଉଛି ପରିତ୍ରାଣକର୍ତ୍ତା, ଯୀଶୁ ନାମର ଅର୍ଥ ହଉଛି ଉଦ୍ଧାରକର୍ତ୍ତା। ଜଣେ ପାପୀ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ, ଜଣେ ଅନ୍ଧକାରରେ ଭ୍ରମଣ କରୁଥିବା ଲୋକଙ୍କୁ ଆଲୋକର ପଥକୁ ଆଣିବା ପାଇଁ, ଜଣେ ଲୋକ ଯିବା ଲୋକଙ୍କୁ ସତ୍ ପଥ ଦେଖେଇବା ପାଇଁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ଈଶ୍ୱର ଅଟନ୍ତି। ତାଙ୍କ ନାଁ ହଉଛି ଯୀଶୁ ମୁକ୍ତି କରନ୍ତି। ଆଜି କାହାକୁ ମୁକ୍ତି କରନ୍ତି? ପାପରେ ଥିବା ଲୋକମାନଙ୍କୁ ମୁକ୍ତି କରନ୍ତି। ଜଗତରେ ବାଇବଲ କହେ ଜଣେ ବି ଧାର୍ମିକ ନାହିଁ, ଏହିପରି ଏକ ଜଗତକୁ ସେ ସ୍ୱର୍ଗକୁ ପରିତ୍ୟାଗ କରିକି ଆସିଲେ, ଆଉ ସମଗ୍ର ଜଗତର ଲୋକମାନଙ୍କ ପାଇଁ ଆପଣଙ୍କର ପବିତ୍ର ଜୀବନ କାଲବରୀ କୃଷ ଉପରେ ଦେଲେ। ଆଉ ସେ କହନ୍ତି ଯେଉଁମାନେ ମୋ ଠାରୁ ବିଶ୍ୱାସ କରିବେ ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନର ଅଧିକାରୀ ହେବେ। ତେଣୁକରି ପ୍ରିୟ ବନ୍ଧୁଗଣ, ଆମେ ସେ ଯୀଶୁଙ୍କୁ ବର୍ତ୍ତମାନ ଦେଖୁଛୁ ଯିଏକି ଆମମାନଙ୍କୁ ପ୍ରେମ କରନ୍ତି। ତେଣୁକରି ଆମମାନଙ୍କ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ଜୀବନ ଦେବା ପାଇଁ, ଆମମାନଙ୍କୁ ସ୍ୱର୍ଗକୁ ନେବା ପାଇଁ ସେ କଣ କଲେ? ଆମେ ସମସ୍ତଙ୍କର ପାପକୁ ସେ କାଲବରୀ କୃଷ ଉପରେ ସେ ଆଉ ମୃତ୍ୟୁବରଣ କରି ସମସ୍ତଙ୍କର ପାପକୁ ନିଜ ଉପରେ ବହିଲେ, କବର ସାଇ ହେଲେ, 3 ଦିନ ପର୍ଯ୍ୟନ୍ତ କବର ମଧ୍ୟରେ ରହିଲେ, ମଧ୍ୟ ସେ ଈଶ୍ୱର ହେଇଥିବାରୁ ମୃତ୍ୟୁକୁ ଜୟ କରି 3ତୀୟ ଦିବସରେ ଉତ୍ଥିତ ହେଲେ। ସେ ପୁନରୁତ୍ଥିତ ପରମେଶ୍ୱର, ସେ ପୁନରୁତ୍ଥିତ ପରମେଶ୍ୱର, ସେ ପୁନରୁତ୍ଥିତ ପରମେଶ୍ୱର, ତେଣୁକରି ସେ ଈଶ୍ୱର ଅଟନ୍ତି। ଆଜି ଜଗତକୁ ଅନେକ ଲୋକ ଆସିଛନ୍ତି, ଉତ୍ତମ ଉତ୍ତମ କାର୍ଯ୍ୟ କରିଛନ୍ତି, ଯେପରି ଯୀଶୁ ଖ୍ରୀଷ୍ଟ କଲେ, କିନ୍ତୁ ଯେତେବେଳେ ସେମାନଙ୍କର ମୃତ୍ୟୁ ହେଲା, ମୃତ୍ୟୁରେ ସେମାନଙ୍କର ସମାପ୍ତ ହେଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ ସତ, କିନ୍ତୁ 3ତୀୟ ଦିବସରେ ମୃତ୍ୟୁକୁ ଜୟ କରି ମୃତ୍ୟୁର ନାହୁଡ଼ ଭାଙ୍ଗି ପୁନରୁତ୍ଥିତ ହେଲେ। ସେଇଥିପାଇଁ ସେ ଈଶ୍ୱର ଅଟନ୍ତି। ତେଣୁକରି ବାଇବଲ କହେ ଯେଉଁମାନେ ତାହାଙ୍କ ଠାରେ ବିଶ୍ୱାସ କରନ୍ତି, ସମଗ୍ର ଜଗତର ସବୁ ଲୋକମାନଙ୍କ ପାଇଁ ଏ ସୁନ୍ଦର ଆହ୍ୱାନ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେ ମୋ ପାଇଁ ଆପଣଙ୍କର ଜୀବନ ଦେଲେ, ମୋ ନିମନ୍ତେ କବରସାଇ ହେଲେ, ଆଉ ମୋ ନିମନ୍ତେ ଉଠି ଅଛନ୍ତି। ମୁଁ ଯଦି ଆଜି ତାହାଙ୍କୁ ବିଶ୍ୱାସ କରିବି, ସେ ମୋ ଜୀବନରେ ସେ ସ୍ୱର୍ଗର ଆଶା ଭରିଦେବେ, ଅନନ୍ତ ଜୀବନ ଦେବେ। ତେଣୁକରି ବାଇବଲରେ ଲେଖା ହଉଛି ଯୋହନ 3:16ରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁକରି ପ୍ରିୟ ବନ୍ଧୁଗଣ, ଏହିପରି ଏକ ସୁନ୍ଦର ଦିନରେ ଆମେ ସମସ୍ତେ ଏକାଠି ହେଇଛୁ ଈଶ୍ୱରଙ୍କର ସେହି ବିଜୟ ଯାତ୍ରାକୁ ମନେ ପକେଇବା ପାଇଁ, ମଧ୍ୟ ସେହି ଲୋକମାନଙ୍କ ସହିତ ମିଶି ଆମେ ମଧ୍ୟ ତାହାଙ୍କର ବିଜୟ ଯାତ୍ରା ସମୟରେ ଈଶ୍ୱରଙ୍କର ଗୌରବ କରିବା ପାଇଁ। ତେଣୁକରି ଆସୁ ଆମେ ସମସ୍ତେ ହୃଦୟ ମନ ଆତ୍ମ ପ୍ରାଣ ସହିତ ସେ ପରମେଶ୍ୱରଙ୍କୁ, ସେ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ସମସ୍ତେ ଗୌରବ କରିବା। ତେଣୁକରି ସେ କିଏ ଆମେ ଦେଖିଲୁ, ସେ ଜଗତର ରାଜା ଅଟନ୍ତି, ସେ ନମ୍ରଶୀଳ ଈଶ୍ୱର ଅଟନ୍ତି, ସେ ଶକ୍ତିଶାଳୀ ଅଧିକାରୀ ଅଟନ୍ତି, ସେ ଗୌରବମୟ ପ୍ରଭୁ ଅଟନ୍ତି, ସେ ପ୍ରଶଂସିତ ଈଶ୍ୱର ଅଟନ୍ତି, ସେ ଜଣେ ଫେମସ୍ ବ୍ୟକ୍ତି ଅଟନ୍ତି, ମଧ୍ୟ ଆମେ ଦେଖୁଛୁ ସପ୍ତମରେ ସେ ଜଗତର ଉଦ୍ଧାରକର୍ତ୍ତା ଅଟନ୍ତି। ତେଣୁକରି ପ୍ରିୟ ପ୍ରଭୁଙ୍କର ମଣ୍ଡଳୀ, ପ୍ରଭୁଙ୍କର ସନ୍ତାନ ସନ୍ତତି, ଆସୁ ଆମେ ସେ ପ୍ରଭୁଙ୍କୁ ବିଶ୍ୱାସ କରିବା। ପ୍ରଭୁଙ୍କ ସନ୍ତାନ ହେଇଥିବାରୁ ଆସୁ ଆମେ ତାହାଙ୍କର ପ୍ରଶଂସା କରିବା, ସତ୍ୟ ଏବଂ ଆତ୍ମାରେ ଉପାସନା କରୁ କରୁ ଈଶ୍ୱରଙ୍କୁ ଆମମାନଙ୍କ ଜୀବନରେ ନେଇକି ପ୍ରଭୁଙ୍କ ନିମନ୍ତେ ବଞ୍ଚିବା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆସୁ ଆମେ ସମସ୍ତେ ଠିଆ ହେବା, ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ସମସ୍ତେ ତାଙ୍କ ନିକଟବର୍ତ୍ତୀ ହେଇ ଆଉ ଥରେ ପ୍ରାର୍ଥନା କରିବା। ଆସୁ ଆମେ ଉପାସନା ସାଙ୍ଗ କରି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରଭୁ ଆଉ ଥରେ ଆମେ ତୁମକୁ ଧନ୍ୟବାଦ ଦଉଛୁ, ତୁମେ ଯେହେତୁ ମହାନ ପରମେଶ୍ୱର, କାହିଁ ଜାଣିବା ପାଇଁ ମନେ ପକେଇବା ପାଇଁ ତୁମେ ସାହାଯ୍ୟ କଲ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ତୁମେ ରାଜା ଅଟ, ତୁମେ ରାଜାମାନଙ୍କର ରାଜା ଅଟ, ତୁମେ ନମ୍ରଶୀଳ ଈଶ୍ୱର ଅଟ, ତୁମେ ଶକ୍ତିଶାଳୀ ଅଧିକାରୀ ଅଟ, ମଧ୍ୟ ପ୍ରଭୁ ତୁମେ ଗୌରବମୟ ପ୍ରଭୁ ଅଟ, ତୁମେ ପ୍ରଶଂସିତ ଈଶ୍ୱର ଅଟ, ତୁମେ ଜଣାଶୁଣା
ଏକ ଈଶ୍ୱର ଅଟ। ତୁମେ ଜଗତର ସମଗ୍ର ଜଗତର ସବୁ ଲୋକମାନଙ୍କର ଉଦ୍ଧାରକର୍ତ୍ତା ଅଟ। ସେଥିପାଇଁ ତୁମକୁ ଧନ୍ୟବାଦ ହଉଛୁ ପ୍ରଭୁ। ତୁମର ଉପାସନା କରିଛୁ, ଆଶୀର୍ବାଦ କର, ଆଶୀର୍ବାଦ କର। ତୁମେ ଯେପରି ଆମକୁ ପ୍ରେମ କଲ, ଆମେ ମଧ୍ୟ ଯେପରି ତୁମକୁ ପ୍ରେମ କରିବୁ ଜୀବନ ଦେଇକି, ଏଥିପାଇଁ ତୁମେ ଆମକୁ ସାହାଯ୍ୟ କର। ଗୌରବ ମହିମା ପ୍ରଶଂସା ତୁମରି ହଉ। ଉପାସକ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ଯେତେ ଲୋକ ପ୍ରଭୁ ଆଜି ଉପାସନାରେ ଯୋଗ ଦେଇଛନ୍ତି, ସମସ୍ତେ ଆଶୀର୍ବାଦ ନେଇକି ଏଠାରେ ଯାଆନ୍ତୁ, ସେହିପରି ଅନୁଗ୍ରହ ସମସ୍ତଙ୍କୁ ଦିଅ। ଗୌରବ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଶାନ୍ତି ଶକ୍ତି ସୁମଧୁର ସହଭାଗିତା ଉପସ୍ଥିତ ହେଇଥିବା ପ୍ରତ୍ୟେକ ତୁମରି ପିଲାମାନଙ୍କ ଉପରେ, ତୁମରି ଦାସ ଦାସୀମାନଙ୍କ ଉପରେ, ତୁମରି ଆଶ୍ରିତ ସମସ୍ତଙ୍କ ଉପରେ, ତୁମ ସେ ଆଗମନ ପର୍ଯ୍ୟନ୍ତ ଏବଂ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।